ଗତ 31/1/2024 ତାରିଖ ଦିନ ନରମପୁର ବ୍ଲକ ଛକ ନିକଟରେ ଥିବା ATM ଲୁଟ୍ ହେଇଥିଲା। ସେ ଲୁଟ୍ ଘଟଣାରେ 5 ଜଣକୁ ପୋଲିସ ଧରିଥିଲେ ଆଉ କିଛି ପଇସା ବି ସେମାନଙ୍କଠାରୁ ଜବତ ହେଇଥିଲା। এই ମୋକଦ୍ଦମାର ବିଚାର କରି 25 ଜଣ ସାକ୍ଷ୍ୟ ବୟାନ ଭିତ୍ତି କରି ବର୍ତ୍ତମାନ କାର୍ଯ୍ୟରତ ବିଚାରପତି ମୁଖ୍ୟ ବିଚାରପତି ଚିଫ ଜୁडिशियल ମାଜିଷ୍ଟ୍ରେଟ କମାଷ୍ଟେଣ୍ଟ ସେସନ୍ସ ଶ୍ରୀମତୀ ସୀମା ତ୍ରିପାଠୀ 5 ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ ଦଫା 557 IPC ରେ 7 ବର୍ଷ 2000, ଦଫା 380 ରେ 5 ବର୍ଷ 2000, ଦଫା 436 ରେ 3 ବର୍ଷ ଆଉ 2000 ଆଉ PDPP एक्ट धारा 4 प्रकार 4 वर्ष 2000 କରିଛନ୍ତି। ଅନାଦେୟ 2000 ରେ ପ୍ରତ୍ୟେକ ଦଫାରେ ଆଉ ଅଧିକ 4 ମାସ ଜେଲ୍ ଯିବେ। 5 ଜଣ ଯାକ ଦୋଷୀ ପ୍ରେଜେଣ୍ଟ ଥିଲେ ଦୋଷା ସଜା ହେବା ସମୟରେ। ତାଙ୍କୁ ପୋଲିସ କଷ୍ଟଡିକୁ ନେଲେ ଆଉ ପୋଲିସ କଷ୍ଟଡିକୁ ନେଲେ।